ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଆଜି ଆସି ପହଞ୍ଚି ଯାଇଛି ମା ଘଟଗାଁ ତାରିଣୀଙ୍କ ପୀଠରେ। ତ ଏଠି ମନଟା ଟିକେ ଭଲ ନଥିଲା, ଟିକେ ଡିପ୍ରେସନରେ ଥିଲି, ଟିକେ ଦୁଃଖ ବି ଥିଲା। ତ ଯାହା କୁହନ୍ତି, ମାଆଙ୍କ କଥା ମନେ ପକାଇଲେ ମା ସାଙ୍ଗେ ସାଙ୍ଗେ ଡକରା ଦିଅନ୍ତି। ତ ମୁଁ ଏମିତି ସନ୍ଧ୍ୟାବେଳେ ଭାବିଲି କି ମାଆଙ୍କ କଥା ମନେ ପକାଇ ବହୁତ ମାନେ କ'ଣ ବହୁତ ଡିପ୍ରେସନରେ ଥିଲି। ତ ମାଆଙ୍କର କୃପା ଆମେ ଦେଖନ୍ତୁ, ସନ୍ଧ୍ୟା 6ଟା 15ରେ ମୁଁ ମାଆଙ୍କ କଥା ଭାବିକି ମନ ଟିକେ ଦୁଃଖ କଲି, କିନ୍ତୁ 6:30 ଭିତରେ ମାନେ ମା ଏମିତି ମାଆଙ୍କର କରୁଣା ଏମିତି ଦେଖନ୍ତୁ, 6:30ରେ ମୁଁ ଗାଡ଼ିରେ ବସିଲି, 7:30ରେ ଆସିକି ଓହ୍ଲେଇଲି ମାଆଙ୍କ ପୀଠରେ। ତ ଏଠି ସନ୍ଧ୍ୟା ଆଳତି ମୁଁ ଦେଖିଲି ଆଜି, ବହୁତ ମାନେ ଶାନ୍ତି ଲାଗିଲା। ଆଉ କ'ଣ କହିବି ସାଙ୍ଗମାନେ, ଯେତେ ବି ଡିପ୍ରେସନରେ ଥାଆନ୍ତୁ, ଯେତେ ବି ଦୁଃଖରେ ଥାଆନ୍ତୁ, ମାଆଙ୍କର ଆଳତି ଥରେ ଦେଖିଦେଲେ ମନଟା ମାନେ କ'ଣ ଯେତେ ଦୁଃଖ କଷ୍ଟ ଯାହା ବି ଥାଉ, ମାନେ ମନଟା ଆପଣଙ୍କ ପୁରା ଶାନ୍ତି ହେଇଯାଏ। ଥରେ ଆପଣମାନେ ଆସନ୍ତୁ, ମାଆଙ୍କର ସନ୍ଧ୍ୟା ଆଳତି ଦେଖନ୍ତୁ। ଆଉ ମାଆଙ୍କର ସନ୍ଧ୍ୟା ଆଳତି ସରିଲା ପରେ ମାଆଙ୍କର ଭୋଗ ପ୍ରସାଦ ପାଆନ୍ତୁ, ଦେଖନ୍ତୁ ବହୁତ ଖୁସି ଲାଗିବ, ବହୁତ ଶାନ୍ତି ଲାଗିବ। ଆଉ ଯାହା ହଉ, ଆମେ ଏତିକି ଖୁସି ନସିବ, ଯାହା ହଉ ଆମେ ଯାଜପୁର ବାସିନ୍ଦା, ଆମ ଘର ପାଖରେ, ଘରଠୁ କହିବାକୁ ଗଲେ 60-70 କିଲୋମିଟର ଦୂରରେ କେଉଁଝରରେ ମା ଘଟଗାଁ ଅଛନ୍ତି। ତ ସେତିକି ଆମେ ପ୍ରାଉଡ଼ ଫିଲ୍ କରୁଛୁ ଯେ ହଁ, ଯେତେବେଳେ ବି ମନ ହେଉଛି, ମାଆଙ୍କୁ ଯେତେବେଳେ ଡାକୁଛୁ, ମା ବି ସାଙ୍ଗେ ସାଙ୍ଗେ ପାଖ ମାଆଙ୍କ ସାଙ୍ଗେ ସାଙ୍ଗେ ପାଖରେ ଆସି ଆମେ ପହଞ୍ଚିକି ମାଆଙ୍କର ବି ଦର୍ଶନ ପାଇପାରୁଛୁ। ସେଇଟା ହେଉଛି ବହୁତ ବଡ଼ ଗର୍ବର କଥା। ଆଉ କ'ଣ, ମା ଥିଲେ ଡର କାହାକୁ, ଭୟ କାହାକୁ? ଆଉ ସାଙ୍ଗମାନେ, ରହିଲି, ଜୟ ମା ତାରିଣୀ।